ମୁଁ ତପସ୍ୱିନୀ ଦାସ କେନ୍ଦ୍ରାପଡ଼ା ଜିଲ୍ଲାର ଟେରାବିଶ ବ୍ଲକର ଚାଟ୍ରାଚକଡ଼ା ପ୍ରାଥମିକ ବିଦ୍ୟାଳୟର ସହଶିକ୍ଷୟିତ୍ରୀ ତୃତୀୟ ଶ୍ରେଣୀର ବିଜ୍ଞାନ ବିଷୟର ପାଠ ନବମର ଜଳ ଦୂଷିତ ହୁଏ କିପରି ବିଷୟରେ ପଢ଼ାଇବାକୁ ଯାଉଛି। ପିଲାମାନେ ତୁମେ ମନ ଦେଇ ଶୁଣ। ପିଲାମାନେ ତୁମେ ସକାଳୁ ଉଠି କେଉଁ କେଉଁ କାର୍ଯ୍ୟ କର କହିଲ? ହଁ, ପ୍ରଥମେ ତୁମେ ମୁହଁ ଧୋଉଥିବ, ଦାନ୍ତ ଘଷୁଥିବ, ଖାଦ୍ୟ ଖାଇ ପାଣି ପିଉଥିବ ଓ ଗାଧୋଉଥିବ। ଏସବୁ କାର୍ଯ୍ୟରେ ତୁମେ ଜଳର ବ୍ୟବହାର କରିଛ। ତାହେଲେ ଜଳକୁ ଆମେ ଆଉ କେଉଁ କେଉଁ କାମରେ ବ୍ୟବହାର କରୁ ଆସ ଜାଣିବା। ଲୁଗା ସଫା କାର୍ଯ୍ୟରେ, ବାସନ ଧୁଆ କାର୍ଯ୍ୟରେ, ଘର ସଫା କାର୍ଯ୍ୟରେ, ରୋଷେଇ କାର୍ଯ୍ୟରେ ଏବଂ ଗଛରେ ପାଣି ଦେବା କାର୍ଯ୍ୟରେ ଆମେ ଜଳକୁ ବ୍ୟବହାର କରିଥାଉ। ଏଣୁ ଆମେ ଜାଣିଲେ ଯେ ଜଳକୁ ଉଭୟ ପ୍ରାଣୀ ଓ ଉଦ୍ଭିଦ ବ୍ୟବହାର କରିଥାନ୍ତି। ତାପରେ ଆମେ ଜାଣିବା ଜଳ କେଉଁଠାରୁ ପାଉ। ଜଳ ଆମେ କୂଅ, ନଳକୂଅ, ପୋଖରୀ, ନଦୀ, ସମୁଦ୍ର, ଝରଣାରୁ ପାଇଥାଉ। ଏହି ଜଳ ଦୂଷିତ ହୁଏ କିପରି? ଜଳରେ ହାତ ବୁଡ଼ାଇଲେ, ଜଳରେ ପଚାସଢ଼ା ଜିନିଷ ମିଶିଲେ, ଜଳରେ କାଠି କୁଟା ପକାଇଲେ, ଜଳରେ ଧୂଳି ଓ ମାଟି ପକାଇଲେ। କେଉଁ କେଉଁ କାରଣରୁ ପୋଖରୀ ଓ ନଦୀ ଜଳ ଦୂଷିତ ହୁଏ? ତାପରେ ଆମେ ଜାଣିବା ପୋଖରୀ ଓ ନଦୀରେ ଗୋରୁ ଓ ମଇଁଷିକୁ ଗାଧୋଇ ଦେଲେ ଜଳ ଦୂଷିତ ହୋଇଥାଏ। ପୋଖରୀ ଓ ନଦୀରେ ଅଳିଆ ଆବର୍ଜନା ପକାଇଲେ, ପୋଖରୀ ଓ ନଦୀରେ ନାଳ ନର୍ଦ୍ଦମା ପାଣି ଆସି ମିଶିଲେ ଏବଂ ଏହି ପୋଖରୀ ଓ ନଦୀରେ ଶୌଚ ହେଲେ, ପୋଖରୀ ଓ ନଦୀ ତୁଠରେ ଲୁଗା ସଫା କଲେ ଓ ବାସନ ମାଜିଲେ, ଏହିସବୁ କାରଣରୁ ନଦୀ ଓ ପୋଖରୀର ଜଳ ଦୂଷିତ ହୋଇଥାଏ। ପିଲାମାନେ ବୁଝିଲ? ତାପରେ ଆମେ ଜାଣିବା କୂଅ ଓ ନଳକୂଅ ପାଣି କିପରି ଦୂଷିତ ହୁଏ। ମନ ଦେଇ ଶୁଣ। କୂଅ ଉପର ଖୋଲା ରଖିଲେ ଗଛର ପତ୍ର ଓ ଧୂଳି ପଡ଼ି କୂଅ ପାଣି ଦୂଷିତ ହୋଇଥାଏ। ଅପରିଷ୍କାର ବାଲ୍ଟିରେ କୂଅରୁ ପାଣି କାଢ଼ିଲେ, କୂଅ ଓ ନଳକୂଅ ପାଖରେ ଗାଧୋଇଲେ ଓ ବାସନ ମାଜିଲେ ମଧ୍ୟ ଏହି ଜଳ ଦୂଷିତ ହୁଏ। କୂଅ ଓ ନଳକୂଅ ପାଖରେ ପାଇଖାନା ଥିଲେ ଓ ଏହି କୂଅ ଓ ନଳକୂଅ ପାଖରେ ନାଳ ନର୍ଦ୍ଦମା ମଧ୍ୟ ଥିଲେ ଜଳ ଦୂଷିତ ହୋଇଥାଏ। ତେବେ ଆମେ ଜାଣିପାରିଲେ ଯେ ଏହି କାର୍ଯ୍ୟ ଦ୍ୱାରା ଜଳ ଦୂଷିତ ହେଉଛି। ତେଣୁ ଏହି କାର୍ଯ୍ୟ ଆଉ ନ କରିବା ପାଇଁ ସତ ଚେଷ୍ଟା କରିବା ଏବଂ ସଚେତନ ଲୋକମାନଙ୍କୁ ଆମେ ସଚେତନ କରାଇବା ଏବଂ ନିଜେ ସଚେତନ ରହିବା। ତାହେଲେ ଯାଇ ଆମେ ରୋଗମୁକ୍ତ ହେବା। ଏହି ବିଷୟଟି ଭଲ ଭାବରେ ବୁଝିପାରିଲ ତ ପିଲାମାନେ? ଆଚ୍ଛା, ମୁଁ ଆଶା କରୁଛି ଏହି ବିଷୟଟି ଭଲ ଭାବରେ ବୁଝିପାରିଥିବ। ରହିଲି, ଧନ୍ୟବାଦ।